ଗୁଡ୍ ମର୍ଣ୍ଣିଂ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ସରୋଜ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଡିସେମ୍ବର ମାସ 7 ତାରିଖ, ଗୁରୁବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ବଡ଼ଦାଣ୍ଡରେ ଏସି ଟନେଲ, ଛାୟା ସେଡ୍ ନିର୍ମାଣ ଜାରି। ନୂଆବର୍ଷରୁ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ। ନୂଆବର୍ଷରୁ ଭକ୍ତମାନେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ କରିବେ। ଏଥିପାଇଁ ଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମରଚିକଟ ଛକରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀକୁ ହଟାଯାଇଛି। ଏଥିସହିତ ମରଚିକୋଟ ଛକର ବଡ଼ଦାଣ୍ଡ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି। ଏସି ଟନେଲ, ଛାୟା ସେଡ୍ ପାଇଁ ଗତକାଲିଠାରୁ ସର୍ଭେ ଆରମ୍ଭ ହୋଇଯାଇଛି। 84 ମିଟର ଲମ୍ବା ଓ 12 ମିଟର ଓସାରର ଏହି ଟନେଲର ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ କହିଛନ୍ତି। ନୂଆ ବର୍ଷରେ ଶ୍ରୀକ୍ଷେତ୍ର ନୂଆ ରୂପରେ ଝଲସିବ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କୋଠା ଫିକା ଗୋଲାପୀ ଦୃଶ୍ୟମାନ ହେବ। ଏସି ଟନେଲ ସେଡ୍ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା 12 ତାରିଖ ସୁଦ୍ଧା ବାତ୍ୟା ମିଗଜୋମ୍ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳମାନଙ୍କୁ ଚିଠି। ବାତ୍ୟା ମିଗଜୋମ୍ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆର୍ସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଏସ୍ଆର୍ସି କହିଛନ୍ତି। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ମୁକାବିଲା ବିଭାଗ ଏବଂ କୃଷି ବିଭାଗକୁ ମିଳିତ ସର୍ଭେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା 12 ତାରିଖ ସୁଦ୍ଧା କ୍ଷୟକ୍ଷତି ଅନୁଧ୍ୟାନ କରି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବନ୍ୟାଜନିତ ଫସଲ କ୍ଷତି ଅଞ୍ଚଳକୁ ସର୍ଭେରୁ ବାଦ ପାଇଁ ପରାମର୍ଶ ପ୍ରଦାନ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 12 ଘଣ୍ଟା ଯାଏଁ ରାଜ୍ୟରେ ରହିବ ବର୍ଷା ସହ କୋହଲା ପାଗ। ଗଭୀର ଅବପାତ ହୋଇ ଛତିଶଗଡ଼ ମୁହାଁ ବାତ୍ୟା ମିଗଜୋମ୍। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହେବ ମିଗଜୋମ୍। ଦୁର୍ବଳ ହେବା ପରେ ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଛତିଶଗଡ଼ ମୁହାଁ ଯୋଗୁଁ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରରେ ବର୍ଷା ସମ୍ଭାବନା ରହିଛି। ଏହାସହ ଆହୁରି 12 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ସହ କୋହଲା ପାଗ ରହିବ। ଆଜିଠାରୁ ପାଗରେ ପରିବର୍ତ୍ତନ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନେକ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ପଶିଯାଇ ଫସଲ ହାନି ଯୋଗୁଁ ଚାଷୀ ଚିନ୍ତାରେ ରହିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ ପଟାଙ୍ଗୀ ବ୍ଲକରେ 106 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ସୂଚନା ମିଳିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 5% ବଢ଼ିବ ମହଙ୍ଗା ଭତ୍ତା। ନୂଆ ବର୍ଷରେ ନୂଆ ଘୋଷଣା କରିବେ କେନ୍ଦ୍ର ସରକାର। ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇସାରିଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି। ବିଜେପିର ଏହି ସଫଳତା ପରେ କେବଳ ସେୟାର ବଜାର ଉତ୍ସାହିତ ହୋଇନାହିଁ, କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ବଡ଼ ଆଶା ବାନ୍ଧିଛନ୍ତି। ତେଣୁ ଆସନ୍ତା 2024 ନୂଆ ବର୍ଷ ଆରମ୍ଭ ହେବା ଅବସରରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। ସାଧାରଣ ଭାବେ ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ 6 ମାସ ପାଇଁ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଓ 68 ଲକ୍ଷ ପେନ୍ସନଧାରୀ ଉପକୃତ ହୋଇଥାନ୍ତି। ତେବେ ପ୍ରଥମ 6 ମାସ ପାଇଁ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବୃଦ୍ଧି କରିପାରନ୍ତି। ଯଦି ଏପରି ହୁଏ, ତେବେ କର୍ମଚାରୀଙ୍କ ମୋଟ ଡିଏ 50%ରେ ପହଞ୍ଚିବ। ଏହାଫଳରେ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବା ଏଚ୍ ଆର୍ ଏ ମଧ୍ୟ ବୃଦ୍ଧି ଘଟିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଆସାନସୋଲ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବା ପାଇଁ ପୂର୍ବ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ପୂର୍ବ ରେଳପଥ ପକ୍ଷରୁ ଦାଖଲ ପ୍ରସ୍ତାବରୁ ହସ୍ତଗତ ସୂଚନା ଅନୁସାରେ, ପୁରୀ ଆସାନସୋଲ ମଧ୍ୟରେ ଦୂରତା 601 କିଲୋମିଟର ଏବଂ ଏହି ରୁଟ୍ରେ ସପ୍ତାହକୁ 6 ଦିନ ବା ସୋମବାରରୁ ଶନିବାର ବନ୍ଦେ ଭାରତ ଗଡ଼ିବ। ଯାତ୍ରା ସମୟ 7 ଘଣ୍ଟା 55 ମିନିଟ୍ ରହିବ। ପୁରୀ ଆସାନସୋଲ ମଧ୍ୟରେ ଏହି ଟ୍ରେନ୍ ଭୁବନେଶ୍ୱର, କଟକ, ବାଲେଶ୍ୱର, ମେଦିନୀପୁର, ବିଷ୍ଣୁପୁର, ବାଙ୍କୁରା, ଆଦ୍ରା ଷ୍ଟେସନରେ ରହଣି କରିବ। ସୂଚନା ଅନୁସାରେ, ଚଳିତ ବର୍ଷ ମେ ମାସରେ ପୁରୀ ହାଉଡ଼ା ଏବଂ ସେପ୍ଟେମ୍ବର ମାସରେ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ ହୋଇଥିଲା। ପ୍ରସ୍ତାବିତ ପୁରୀ ଆସାନସୋଲ ତୃତୀୟ ବନ୍ଦେ ଭାରତ ଭାବେ ଓଡ଼ିଶା ଦେଇ ଚଳାଚଳ କରିବ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ତୀର୍ଥ ଗଲେ 970 ବରିଷ୍ଠ ନାଗରିକ। ଗତ ବୁଧବାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ କୋଲକାତା କାମାକ୍ଷା ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରା ଯୋଜନା ତୀର୍ଥରେ ଗଲେ 970 ବରିଷ୍ଠ ନାଗରିକ। ସମ୍ବଲପୁର ଷ୍ଟେସନରୁ ଆଠ ଜିଲ୍ଲା ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟରେ ଷ୍ଟେସନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ କୋଲକାତା ଓ କାମାକ୍ଷାନଗର ବୁଲିବେ।